ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି ତାଙ୍କର 40ତମ ଜନ୍ମଦିନ। ଜୁଲାଇ 7, 1981ରେ ଜନ୍ମ ହୋଇଥିବା ଧୋନି 15 ବର୍ଷ କ୍ୟାରିଅରରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ମାହି ବିଶ୍ୱର ଶ୍ରେଷ୍ଠ ଅଧିନାୟକ ଏବଂ ଫିନ୍ସରମାନଙ୍କ ମଧ୍ୟରେ ଗଣାଯାଏ। ବିରୋଧୀ ଦଳକୁ କିପରି ପରାସ୍ତ କରିବେ ତାହା ତାଙ୍କଠାରୁ ଭଲ କେହି ଜାଣିନାହାନ୍ତି। କ୍ୟାପ୍ଟେନ୍ କୁଲ୍ ଭାବରେ ଜଣାଶୁଣା ଧୋନି ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ ଅନେକ ସ୍ମରଣୀୟ ମୁହୂର୍ତ୍ତ ଦେଇଛନ୍ତି। ଆଜି ତାଙ୍କ ଜନ୍ମଦିନରେ କିଛି ଅଲଗା କାର୍ଯ୍ୟ କରିଛନ୍ତି ତାଙ୍କ ପ୍ରଶଂସକ। ପ୍ରାୟତଃ ଭାରତର ସବୁ ରାଜ୍ୟରେ ଅଛି ଏମ୍ଏସ୍ ଡିଆନ୍ ଫ୍ୟାନ୍ କ୍ଲବ୍, ତା ମଧ୍ୟରୁ ଓଡ଼ିଶାରେ ମଧ୍ୟ ଏହି ଫ୍ୟାନ୍ କ୍ଲବ୍ ଅନ୍ୟତମ। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିଛି ସାମାଜିକ କାମ ସହ ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା। ଆମ ରାଜ୍ୟରେ ମଧ୍ୟ ଏହି ଅନୁଷ୍ଠାନ ରହିଛି ଯାହାର ନାଁ ରହିଛି ଓଡ଼ିଶା ଏମ୍ଏସ୍ ଡିଆନ୍। ଧୋନିଙ୍କ ଜନ୍ମଦିନରେ ରାଜ୍ୟର ପ୍ରମୁଖ ଜାଗାମାନଙ୍କରେ ରକ୍ତଦାନ ଶିବିର, ମାସ୍କ ସାନିଟାଇଜର ବଣ୍ଟନ ସହ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ମୁଁ ଏବଂ ଆମ ଧୋନି ଫ୍ୟାନ୍ମାନେ ଆଜି ସୋନପୁର ପିନାକାନୀ କ୍ଲିନିକ୍ଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ। ଧୋନିଙ୍କର ଏହି 40ତମ ଜନ୍ମଦିବସରେ ଆମେ ସର୍ବମୋଟ 40 ୟୁନିଟ୍ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ରଖିଛୁ। ଆଉ ଆଜି ଏହି କାର୍ଯ୍ୟକ୍ରମକୁ ଆମର ସୁବର୍ଣ୍ଣପୁର କଲେକ୍ଟର ମ୍ୟାଡ଼ାମ୍ ଏବଂ ଏସ୍ପି ସାର୍ ଯୋଗଦାନ କରିଥିଲେ ଏବଂ ଆମର ଭକ୍ତଦାତାକୁ ଉତ୍ସାହିତ କରିଥିଲେ। ଆଜି ଆମ ଭଦ୍ରସ୍ଥିତ କାଉପୁର ଆଦିବାସୀ ବସ୍ତିରେ ଆଜି ଆମେ କିଛି ଶୁଖିଲା ଖାଦ୍ୟ ଏବଂ ପ୍ଲାଣ୍ଟେସନ୍ କରିବା ପାଇଁ ଚାହିଁଥିଲୁ। ଆଜି ସଫଳପୂର୍ବକ କରିଛୁ ମଧ୍ୟ ଏବଂ ତାଙ୍କର ଭଗବାନ ଜଗନ୍ନାଥଙ୍କ ପାଖରେ ନିବେଦନ ନାଚ ଏବଂ ପ୍ରାର୍ଥନା ତାଙ୍କର ଦୀର୍ଘାୟୁ କାମନା କରି ଆମେ ତାଙ୍କର ପରିପ୍ରେକ୍ଷୀରେ କାମ କରୁଛୁ। ବ୍ଲଡ଼୍ଟା ବହୁତ ହି ମାନେ ଏବେ ନେସେସରି ପଡ଼ୁଛି, ତ ଦରକାର ପଡ଼ୁଛି ଲୋକଙ୍କୁ, ତ ବ୍ଲଡ଼୍ ହେଲେ ଲୋକଙ୍କ ଟିକେ ଭଲ ହେବ। ଆମେ ତାଙ୍କ ଫ୍ୟାନ୍, ସିଏ ଗୋଟେ ନ୍ୟାସନାଲ୍ ହିରୋ ଯେହେତୁ, ତ ସିଏ ତାଙ୍କର ସବୁବେଳେ ମୋଟିଭ୍ ରହିଛି ନେସନକୁ କିଛି ବି ୱେରେ ହେଲ୍ପ କରିବାକୁ, ତ ଆମେମାନେ ବି ସେମିତି କିଛି ଆମେ ଯାହା ପାରୁଛୁ ହେଲ୍ପ କରୁଛୁ। ମାହିଙ୍କ ପାଇଁ ପାଗଳ ତାଙ୍କ ପ୍ରଶଂସକ, କେତେବେଳେ ପଡ଼ିଆ ଭିତରେ ପଶି ତାଙ୍କୁ କୁଣ୍ଢେଇ ଧରିବା ପ୍ରୟାସ ତ ଆଉ କେତେବେଳେ ସୋସିଆଲ ମିଡ଼ିଆରେ ଭିନ୍ନ ଅନ୍ଦାଜରେ ମତ ରଖିଥାନ୍ତି। କଟକରେ ମଧ୍ୟ ଜଣେ ତାଙ୍କର ବଡ଼ ପ୍ରଶଂସିକା ରହିଛନ୍ତି, ମାହିଙ୍କର ଗୋଟିଏ ବି ମ୍ୟାଚ୍ ମିସ୍ କରିନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମାହିଙ୍କର ଡାଇହାର୍ଟ ଫ୍ୟାନ୍। ମୁଁ ତାଙ୍କର ବହୁତ ବଡ଼ ଜଣେ ଫ୍ୟାନ୍, ଜାଣିନି କେବେ ତାଙ୍କ ସହିତ ମିଟ୍ କରିପାରିବି କି ନାହିଁ, ବଟ୍ ଷ୍ଟିଲ୍ ଏବେ ଓନ୍ଲି ୱାନ୍ ଟାଇମ୍ ତାଙ୍କୁ ହିଁ ଦେଖିଛି, ଯେବେ ବାରବାଟରେ ଇଂଲଣ୍ଡ ଆଉ ଇଣ୍ଡିଆର ମ୍ୟାଚ୍ ଥିଲା। ବଟ୍ ମୁଁ ସବୁଠୁ ବହୁତ ଖୁସି ଆଉ ବହୁତ ମତଲବ କି ପ୍ରାଉଡ଼୍ ଫିଲ୍ କରେ କି ମୁଁ ତାଙ୍କର ଫ୍ୟାନ୍, ଆଉ କି ବିକଜ୍ ଅଫ୍ ପୁରା ଇଣ୍ଡିଆ ତାଙ୍କର ଫ୍ୟାନ୍, ବିକଜ୍ ଅଫ୍ ମୋ ଲାଇଫ୍ରେ ତ ଗୋଟିଏ ମେମୋରେବୁଲ୍ ପିକ୍ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର୍ କରୁଛି, ଏଇ ଫଟୋ ଲାଇକ୍ ୱାନ୍ ବୟ ୱିଥ୍ ଅଲ୍ ଦୋଜ୍ ଟ୍ରଫିଜ୍, ଅଲ୍ ଦୋଜ୍ ଟ୍ରଫିଜ୍, ଦିସ୍ ରାଞ୍ଚି ବୟ। ଅଧିନାୟକ, ବ୍ୟାଟ୍ସମ୍ୟାନ୍ ବା ଫିନ୍ସର ଭାବେ ସେ ଏକ ନମ୍ବର, ୱିକେଟ୍ ପଛରେ ତାଙ୍କ ଯାଦୁ ସମସ୍ତଙ୍କ ମନରେ ରହିଛି ଓ ରହିଥିବ। ଭାରତ ପରାଜୟର ସମ୍ମୁଖୀନ ହୋଇଥିବା ସମୟରେ ମନକୁ ଆସେ, କାଶ ଏଠି ଧୋନି ଥାନ୍ତେ। ଭୁବନେଶ୍ୱରରୁ ରାକେଶ ଓ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।